ପଣସ କଠା ତରକାରୀ ପାଇଁ ପଣସ ଆଳୁକୁ ଟିକେ ଲୁଣ ପକାଇ 80% ଭଳିଆ ସିଝେଇ ଦେଇଛି। ତାକୁ ଏକ ବାଉଲକୁ ମୁଁ ଛାଣି ନେଇଛି। ଛାଣିଦେବା ପରେ ସେଥିରେ ଗୋଟେ କଢ଼େଇରେ ତେଲ ଦେଇବା। ତେଲରେ ତେଜପତ୍ର ପିଆଜ ପକାଇ ପିଆଜ ଭାବରେ ଭାଜି ସାରିଲା ପରେ ସେଥିରେ ଆମର ଅଦା ରସୁଣ ପିଆଜ ପେଷ୍ଟ, ତାପରକୁ ଆମର ଲୁଣ ହଳଦୀ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଧନିଆ ଗୁଣ୍ଡ ସବୁ ଦେଇକି ତାକୁ ଭଲ ଭାବରେ କଷିବା ବହୁତ ଭଲ ଭାବରେ କଷିବା। ତାପରେ ଆମର ଏଥିରେ କଷି ସାରିଲା ପରେ ସେଥିରେ ଆମେ ଟିକେ ପାଣି ଦେଇକି ଭଲ ଭାବରେ କଷିବା। ଟମାଟର ପକାଇବା, ଟମାଟରକୁ ବି ଭଲ ଭାବରେ ସିଝେଇବା। ତାପରେ ଆମେ ସେଥିରେ ପଣସକୁ ଛାଣି ରଖିଛୁ ପଣସକୁ ପକାଇବା ଆଉ ଆଳୁକୁ ବି ପକାଇବା। ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଆଉଥରେ ଭଲ ଭାବରେ କଷିବା। ସେଥିରେ ମଟନ୍ ମସଲା ଦେବା। ମଟନ୍ ମସଲା ଦେଇକି ଭଲ ଭାବରେ କଷିକି ସେଥିରେ ପାଣି ଦେଇକି ତାପରକୁ ଟିକେ ଫୁଟେଇକି ଗରମ ମସଲା ପକାଇ ତାପରେ ଫୁଟେଇକି କାଢ଼ିଦେବା। ଥ୍ୟାଙ୍କ ୟୁ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ